ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆସିଛି, ଯାହାକି ଜଣେ ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ, ଏହି ବିଷୟ ନେଇ ମୁଁ କହିବା ପାଇଁ ଚାହେଁ। ଗୀତ ସଂହିତା 119 ଅଧ୍ୟାୟ 9 ପଦର ଖ ଅଂଶରେ ଲେଖା ଅଛି, ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଏହାର ଅର୍ଥ ହେଉଛି, ଜଣେ ଯୁବା ମନୁଷ୍ୟ ଆପଣାର ଜୀବନ ଶୈଳୀକୁ, ଆପଣର ଜୀବନର ପଥକୁ ପରିଷ୍କାର କରିବା ପାଇଁ, ନିର୍ମଳ କରିବା ପାଇଁ, ଶୁଚି କରିବା ପାଇଁ, ପବିତ୍ର କରିବା ପାଇଁ ହେଲେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବାର ଆବଶ୍ୟକ ରହିଛି। ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେବାର ଆବଶ୍ୟକ ରହିଛି। ସେଥିପାଇଁ କେତେ ଗୁଡ଼ିକ ପଦକ୍ଷେପ ଗୁଡ଼ିକ ନେବାର ଆବଶ୍ୟକ ରହିଛି। ପ୍ରଥମ ପଦକ୍ଷେପ ହେଉଛି, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବାର ଆବଶ୍ୟକ ରହିଛି। ଦ୍ୱିତୀୟ ପଦକ୍ଷେପ ହେଉଛି, ଶରୀର ଓ ଆତ୍ମାକୁ ପବିତ୍ର କରିବାର ଆବଶ୍ୟକ ରହିଛି। ତୃତୀୟ ପଦକ୍ଷେପ ହେଉଛି, ମନ ଓ ହୃଦୟର ସୁରକ୍ଷା କରିବାର ଆବଶ୍ୟକ ରହିଛି। ଚତୁର୍ଥ ପଦକ୍ଷେପ ହେଉଛି, ସମସ୍ତ ପ୍ରକାର ପ୍ରଲୋଭନରୁ ଦୂରେଇ ରହିବାର ଆବଶ୍ୟକ ରହିଛି। ପଞ୍ଚମ ପଦକ୍ଷେପ ହେଉଛି, ଆପଣର ପାପକୁ ସ୍ୱୀକାର କରିବାର ଆବଶ୍ୟକ ରହିଛି। ଷଷ୍ଠ ପଦକ୍ଷେପ ହେଉଛି, ପବିତ୍ର ସଙ୍ଗତିରେ ରହିବାର ଆବଶ୍ୟକ ରହିଛି। ସର୍ବଦା ଉତ୍ତମ ସାଙ୍ଗସାଥୀମାନଙ୍କ ସହିତ ମିଳିତ ହେବାର ଆବଶ୍ୟକ ରହିଛି। ଏହି ପ୍ରକାର ଆମେ ପ୍ରତ୍ୟେକ ଯୁବା ଯୁବତୀମାନେ ଆମମାନଙ୍କର ଜୀବନ ଶୈଳୀକୁ ପବିତ୍ର, ନିର୍ମଳ ଏବଂ ଶୁଚି ପରିଷ୍କାର କରିବା ନିମନ୍ତେ ହେଲେ ଏହି ସମସ୍ତ ପ୍ରକାର ପଦକ୍ଷେପ ଗୁଡ଼ିକୁ ଆମମାନଙ୍କ ଜୀବନରେ ଆମେ ଗ୍ରହଣ କରିବାର ଆବଶ୍ୟକ ରହିଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।